চিঙ্গুড়ি এই রেসিপিটি খাইব যেত স্বাদিষ্ট লাগি থাকে বনাইব বহুত সহজ এখন বনাইবা মুি চিঙ্গুড়ি ভালো ভাবে সফা করে এখন দুই রুতি তিনথর ভালোভাবে ধোইকি নিয়েছি প্রথমে চিঙ্গুড়ি স্বাধারে লুণ দেবা অধা চামচ হলদী পাউডর ভাবে মিশাই নবা। କଡ଼େଇ ଆମର ଭଲ ଭାବରେ ଗରମ ହୋଇଗଲାଣି ଏଥିରେ ଗୋଟିଏ ଚାମଚ ସୋରିଷ ତେଲ ଦେଇଦେବା ତେଲକୁ ଏହିପରି କଡ଼େଇରେ ଭଲ ଭାବରେ ସ୍ପ୍ରେଡ଼ କରିଦେବା ଚିଙ୍ଗୁଡ଼ିକୁ କଡ଼େଇରେ ଦେଇଦେବା ଏହାକୁ ମିଶାଇ ନେବା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା ଦେଖନ୍ତୁ ଚିଙ୍ଗୁଡ଼ିରୁ ପାଣି ବାହାରିଲାଣି ଚିଙ୍ଗୁଡ଼ିକୁ ଏହିପରି ମିଶି ମିଶି କିଛି ସମୟ ଭାଜିବା ଚିଙ୍ଗୁଡ଼ିରୁ ପାଣିକୁ ଶୁଖେଇ ନେବା ଦେଖନ୍ତୁ ଚିଙ୍ଗୁଡ଼ିରେ ପାଣି ଶୁଖିଗଲାଣି ଆଉ କିଛି ସମୟ ଆମେ ଏହିପରି ଭଲ ଭାବରେ ମିଶିମିଶାଇ ଭାଜିବା ଦେଖନ୍ତୁ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଗଲାଣି ଏବେ ଏହିସବୁ ଚିଙ୍ଗୁଡ଼ିକୁ ଗୋଟିଏ ପାତ୍ରକୁ ବାହାର କରିନବା ଦେଖନ୍ତୁ ମୁଁ ସବୁ ଚିଙ୍ଗୁଡ଼ିକୁ ଗୋଟିଏ ପାତ୍ରକୁ ବାହାର କରିଦେଇଛି କିଛି ଚିଙ୍ଗୁଡ଼ି ନେଇଛି ଛୋଟ ଛୋଟ କାଟିକରି ଗୋଟିଏ ପିଆଜ ନେଇଛି ଚାରିରୁ ପାଞ୍ଚଟି କଞ୍ଚାଲଙ୍କାକୁ ଏଇଭଳି ଛୋଟ ଛୋଟ କାଟିକରି ନେଇଛି ପ୍ରଥମେ ଶିଳରେ ଚିଙ୍ଗୁଡ଼ିକୁ ଦେଇଦେବା ଏହାକୁ ବାଟି ନେବା ଦେଖନ୍ତୁ ମୁଁ ଏଠି ସବୁ ଚିଙ୍ଗୁଡ଼ିକୁ ବାଟି ଦେଇଛି ଏବେ ଶିଳରେ ପିଆଜ ଓ କଞ୍ଚାଲଙ୍କାକୁ ଦେଇଦେବା ଏଥିରେ ଗୋଟିଏ ଚାମଚ ଜିରା ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଦେଇଦେବା এই সমস্ত জিনিস বাটি ন দেখি পেঁয়াজ জিরা কঞ্চা লঙ্কা কু ভালোভাবে বাটি দিয়েছি এবার চিঙ্গুড়ি সহিত এইসব জিনিস ভালোভাবে মিশাই নবা। দেখুন প্রস্তুত হয়ে গলায় চিঙ্গুড়ি চটনি খাইব বহুত স্বাদিষ্ট লাগি থাকে বনাইব বহুত সহজ এখন আপনার ভাত কিংবা পখাড় সহ খাইব বহুত স্বাদিষ্ট লাগি থাকে আমেন্ট করে মতো নিশ্চিতভাবে জনাইবে চিঙু চটণি কিপৰি হৈ ভিডিঅ'টি যদি আপোনাৰ পচন্দ হৈছি ভিডিঅ'টি লাইক সেয়াৰ কমেণ্ট কৰি দিয়ন্তু চেনেল যদি আপোনাৰ নো অ তে চেনেল কোনো সবসক্ৰাইব নিশ্চিতভাৱে কৰি দিয়া দেখি থাৰু আপোনাক ধন্যবাদ